ଏତେ ବଡ କାଠି ହେରା ସାରେ, ମୁଁ ସିଙ୍ଗାଣି ଦେଇ ଦଉଛି ପଛେ ମୋ ନାକରେ ତାକୁ ଜମା ପୁରାଓନି। ସାରେ ତାକୁ ଗଭୀର କରି ପୁରାଓ, ବେଶୀ ରଙ୍ଗ ଦେଖଉଛି। ଓହୋ, କି କଷ୍ଟ। ଠିକ ଅଛି, ଆପଣମାନେ କିଛି ସମୟ ବାହାରେ ଅପେକ୍ଷା କରନ୍ତୁ, ମୁଁ ଟେଷ୍ଟ କରି ଆପଣଙ୍କୁ ରିପୋର୍ଟ ଦେଇଦେଉଛି। ହେ ଭଗବାନ, ଆମର ସମସ୍ତଙ୍କର ଯେମିତି ନେଗେଟିଭ ଆସୁ। ମାଝି ବାବୁ, ଆପଣଙ୍କର ପଜିଟିଭ ଆସିଛି, ଆଉ ସମସ୍ତଙ୍କର ନେଗେଟିଭ ଆସିଛି। ଯଦି ଆପଣ ସୁସ୍ଥ ମନା କରୁଛନ୍ତି ତାହେଲେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ। ମୋର ପଜିଟିଭ ଆଉ ଏମାନଙ୍କର ସବୁ ନେଗେଟିଭ। ଦେଖିଲୁ ବାପା, ନିଜେ କୁଆଡେ ବାହାରେ ବୁଲିକି ଭୂତାଣୁ ଘରକୁ ଆଣିବେ, ଆଉ ତୁଚ୍ଛାଟାରେ ମୋ ନାଁରେ ଖାଲି ଦୋଷ ଦେବେ। ହଁ ରେ ସୋନିଆ, ଆମକୁ ଏଥର ଜଗିକି ରହିବାକୁ ପଡିବ, ନହେଲେ ଆମକୁ ବି ହେଇଯିବ। ଆରେ ସୋନିଆ, ନେଲୁ ନେଲୁ, ଭାଇଙ୍କୁ ଖାଇବାକୁ ଦେଇଦେବୁ, ଆଉ ଶୁଣେ, ଜମା ପାଖକୁ ଯିବୁନୁ, ଦୂରରେ ରହିକି ଖାଇବା ଦବୁ। ହ୍ୟାଲୋ ଅପା, ମୁଁ ସେଇ ବନ୍ଦୋବସ୍ତ ଆଗରୁ କରିଦେଇଛି ମ, ହେଇଟି ଦେଖୁନୁ। ଏ ମା, ମୋ ସୋନିଆର କେତେ ବୁଦ୍ଧି। ଲାଗୁଛି ସୋନିଆ, ଏ ସୋନିଆ, ଆରେ ଗରମ ପାଣି ଟିକେ ଆଣିବୁ, ମୋ ତଣ୍ଟିଟା ଗୋଟେ ଗଳଗଳ କରିଦିଏ, ଆଉ ହଁ ଭଲରେ ଫୁଟେଇକି ଆଣିବୁ, ଯେମିତି ଜୀବାଣୁ ଏକାଥରେ ମରିଯିବେ। ହେରା ଭାଇ, ଏଇଠି ଗରମ ପାଣି ଗଲା ମ। ଭଲ କରି ଦେଖନ୍ତୁ ଏ ଶବକୁ, ଏ କୌଣସି ସାଧାରଣ ଶବ ନୁହେଁ, ଏ ହେଉଛି ଭାଇରସ୍ ଶବ। କୋଉଠି ନଦୀରେ ଭସେଇ ଦିଆଯାଇଛି ଶବ, ତ କୋଉଠି ବାଲିରେ ପୋତି ଦିଆଯାଉଛି। ଆପଣ ବି ହୋଇଯାଆନ୍ତୁ ସାବଧାନ, ରୋଗକୁ ଅବହେଳା କରନ୍ତୁ ନାହିଁ, ନଚେତ ଆପଣଙ୍କର ବି ହୋଇପାରେ ଏମିତି ଅବସ୍ଥା। ନଈତୁଠାରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ଗୟଳଙ୍କ ରିପୋର୍ଟ, ଢୋ ଟିଭି। ହେ ଭଗବାନ, ମୁଁ କଣ କରିବି, ମତେ ତ ଜ୍ୱର ହଉଥିଲା, ଆରେ ମୁଁ କଣ ସତରେ ମରିଯିବି। ଆରେ ସୋନିଆ, ଆରେ ସୋନିଆ, କୁଆଡେ ଗଲେ ମତେ ବଞ୍ଚାରେ ସୋନିଆ, ହେ ସୋନିଆ। ହେରା ଭାଇ, ତମେ କାହିଁକି ଅଯଥାରେ ଡରୁଛ କହିଲ, ତମର ତ କିଛି ହଉନି, ଅଯଥାରେ କାହିଁକି ଛାନିଆଟା ହଉଛ। ଆରେ ଆରେ ମୁଣ୍ଡଟା କାହିଁକି ବିନ୍ଧିଲା ଭଳି ଲାଗୁଛି। ଆରେ ସୋନିଆ, ଏ ସୋନିଆ, ଆରେ ଟିକେ ଡକ୍ଟରଙ୍କୁ ଫୋନ କଲୁ, ଏ ମୁଣ୍ଡ ବିନ୍ଧା ପାଇଁ କୋଉ ମେଡିସିନ ଖାଇବାକୁ ପଡିବ ପଚାରିଲୁ ଟିକେ? ହଉ ଭାଇ, ମୁଁ ପଚାରୁଛି। ଆରେ ସୋନିଆ, ଇଏ ଛାତିଟା ବି ବେଳେ ବେଳେ କାଟୁଛି, ଟିକେ ପଚାରିବୁ ଛାତି ପାଇଁ କଣ ମେଡିସିନ ଖାଇବାକୁ ପଡିବ। ହଉ ଭାଇ, ଠିକ ଅଛି ମ। ଇଏ ହଁ ଶୁଣୁ, ଆଗକୁ କାଳେ କାଶ ଜ୍ୱର ହବ, ସେଥିପାଇଁ ମେଡିସିନ କଣ ଖାଇବା କଥା ପଚାରି ଦେଇଥିବୁ, ବୁଝିଲୁ? ହଁ ହଁ ଭାଇ। ଆଉ ଶୁଣୁ, ଅକ୍ସିଜେନ ସିଲିଣ୍ଡର 5-6 ଏକାଥରେ ଆଗୁଆ ନେଇ ଆସିବୁ, କାଳେ ଆଗକୁ ଦରକାର ପଡିବ। ହେରା ଭାଇ, ତମେ ଏତେ କଣ ଡରୁଛ ଯେ? ତୁ ପାଟି ଚୁପ କରେ, ତୋର କଣ ଯାଉଛି? ଶୁଣୁ, ଡକ୍ଟର ଯୋଉ ମେଡିସିନ କହିବେ ସବୁଥିରୁ 2-2 ପ୍ୟାକେଟ ନେଇ ଆସିବୁ, ବୁଝିଲୁ? ହ୍ୟାଲୋ ହେରା ସାରେ, ମୋ ଭାଇଙ୍କର ମୁଣ୍ଡ ବିନ୍ଧୁଛି, ହଁ ହଁ
ଜ୍ୱର ଆସୁନି ମ, ହେଲେ ଆଗୁଆ ଜ୍ୱର ମେଡିସିନ ଲେଖି ଦିଅ ଯେ। ହଁ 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 ହଉ। ହେରେ ଭାଇ ମେଡିସିନ ଗଲାମ, ଆଉ ହଁ ଡାକ୍ତର କହିଛନ୍ତି ଯଦି ଜ୍ୱର ହେଲା ଜ୍ୱର ମେଡିସିନ ଖାଇବ, ଆଗୁଆ କିଛି ଖାଇବନି ଯେ। ତୁ ପାଟି ଚୁପ୍ କରେ, ତୁ କଣ ମୋଠୁ ବେଶୀ ଜାଣିଛୁ? ଆଗୁଆ ମେଡିସିନ ଖାଇଦେବି ଯେ ମତେ ଜ୍ୱର ଥଣ୍ଡା ଖାସ କିଛି ହବନି। ଆରେ ଆରେ ସୋନିଆ, ଆରେ ଆରେ ଏ ଛାତିଟା କାଇଁ କାଟୁଛୁ କିରେ? ଆରେ ଆରେ ମୋ ମୁଣ୍ଡ, ଆରେ ସୋନିଆ ମୋ ହଣ ନିଶ୍ୱାସ ଲାଗୁଛି ସୋନିଆ, ଆରେ ମୋ ଛାତି। ମୁଁ କେଉଁଠି ଅଛି ଶାନ୍ତି? ଆରେ ସୋନିଆ, ଆରେ କେହି ଏଠି କ'ଣ କେହି ନାହାନ୍ତି? ସୋନିଆ, ଶାନ୍ତି, ଆପଣ ଏବେ ଆଇସିୟୁରେ ଅଛନ୍ତି। ଅତ୍ୟଧିକ ମେଡିସିନ ଖାଇଦେବା ହେତୁ ଆପଣଙ୍କ ଦେହ ବିଷାକ୍ତ ହୋଇଯାଇଥିଲା। ଏବେ ଭୟ କରିବାର କିଛି ନାହିଁ, ଆପଣଙ୍କ ଦେହ ପୁରା ଠିକ୍ ଅଛି। ହଁ ସାର୍, ପଜିଟିଭ ବାହାରିବାରୁ ମୁଁ ଡରିକି ସବୁ ମେଡିସିନ ଆଗୁଆ ଖାଇଦେଲି। କି ଅବସ୍ଥାକୁ ମୁଁ ଭୋଗିଲି, ଘରେ ରହିବା କଥା ଆସିକି ଆଇସିୟୁରେ ପଡ଼ିଛି। ଦେଖନ୍ତୁ, ଡରିଲେ ଆପଣ କେବେ ରୋଗ ସହିତ ଲଢ଼ି ପାରିବେ ନାହିଁ। ଧୈର୍ଯ୍ୟ ଆଉ ସାହସିକତାର ସହ ଆମକୁ ରୋଗ ସହିତ ଲଢ଼ିବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କର ନେଗେଟିଭ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଆପଣ ଏଇଠି ରୁହନ୍ତୁ। ମାଝି ବାବୁ, ଆପଣଙ୍କ ରିପୋର୍ଟ ଏବେ ନେଗେଟିଭ ଆସିଛି, ଆପଣ ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି, ଆପଣ ଏବେ ଘରକୁ ଯାଇପାରନ୍ତି। ଥ୍ୟାଙ୍କ ୟୁ ଡକ୍ଟର, ମୁଁ ଆଉ କେବେ ରୋଗକୁ ଡରିବିନି, ସାହସିକତାର ସହିତ ରୋଗକୁ ସାମ୍ନା କରିବି। ଆରେ ଶାନ୍ତି, ହେ ସୋନିଆ, ଆରେ କୁଆଡ଼େ ସବୁ ଗଲ? ଆରେ ଦେଖ, ମୁଁ ପୁରା ସୁସ୍ଥ ହେଇକି ଫେରି ଆସିଛି, ସମ୍ପୂର୍ଣ୍ଣ ସୁସ୍ଥ, ଆଉ ଟିକେ ହେଲେ ବି ରୋଗ ନାହିଁ, ନେଗେଟିଭ ରିପୋର୍ଟ ନେଇକି ଆସିଛି। ବୁଝିଲା ଭାଇ, ତମେ ତ ମେଡିକାଲରୁ ଫେରିଛ, କାଳେ କୋଉଠି ଜୀବାଣୁ ଲାଗି ଯାଇଥିବ, ସେଥିପାଇଁ ତମକୁ ସାନିଟାଇଜର କରିଦଉଛି। ମୋରେ ସାନିଟାଇଜର ହାତକୁ ମାରନ୍ତି, ମୁହଁକୁ ନୁହଁ, କଣ ଆଖି ଫୁଟେଇଦେବୁ ନା କଣ? ଦେଖୁ ହେରା ଭାଇ, ଦେଲ ଦେଲ 3,00,000 ଟଙ୍କା ଦେଲ, ମୁଁ ମହାଜନକୁ ସୁଝି ଦେଇ ଆସେ। 3,00,000? ହଇରେ, ତୁ ମହାଜନ ଠାରୁ 3,00,000 କାହିଁକି ଆଣିଥିଲୁ? ବୁଝିଲ ଭାଇ, ତମେ ତ ଡରିକି ମେଡିକାଲ ଆଇସିୟୁରେ ପଡ଼ିଲ, ସେ ବାବଦକୁ 3,00,000 ଟଙ୍କା ଖର୍ଚ୍ଚ ହେଲା। ଯେତେ କହିଲେ ବି ସେ ମେଡିକାଲ ଜମା କମେଇଲାନି ମ, ଆଉ ସିଧା କହିଲା ପଇସା ଦବ ନହେଲେ ପେସେଣ୍ଟକୁ ଜମା ଛାଡ଼ିବୁନୁ। ସେଥିପାଇଁ ପରା ମୁଁ ଏଇ ଘର ମହାଜନ ପାଖରେ ବନ୍ଧା ଥୋଇ 3,00,000 ଟଙ୍କା ଆଣିଲି। ଡରିଗଲି ବୋଲି 3,00,000 ଟଙ୍କା ଖର୍ଚ୍ଚ ହେଲା, ଘରଟା ବି ବନ୍ଧା ପଡ଼ିଲା, ମୁଁ ଏତେ ଡରିଗଲି। ଭଗବାନ, କେତେ ବଡ ଭୁଲ କଲି। ହଁ ତାନିକି, ନିଜେ ତ ଡରିକି ଏତେ ମେଡିସିନ ଖାଇଲ, ଆଉ ଏବେ ଟଙ୍କା ତମେ ଗଣିବନି ତ ଆଉ କଣ ଆମେ ଗଣିବୁ? ବୁଝିଲ ଭାଇ, କଥାରେ ନାହିଁ ଜୋ ଡର ଗୟା ସମଝବ। ସୋନିଆ, ଆଲୋ ଅପ୍ପା, ଦେଖୁନୁ ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ, ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।